ଆଜି ଆମେ ତିନି ପ୍ରାଣୀ ବାହାରିଛୁ କୁଆଡ଼େ ଗୋଟେ ଯିବା ଆଉ। ନମସ୍କାର ସାଙ୍ଗମାନେ, ଭିଲେଜ ଲାଇଫ୍ ସିରିଜର ଆଜି ହେଉଛି ଡେ 13। ତ ଭିଡ଼ିଓଟି ଷ୍ଟାର୍ଟ ହୁଏ ଷ୍ଟେସନରୁ। ଚାହୁଁ ଚାହୁଁ ଟ୍ରେନ୍ ଆସିଗଲା ହର୍ନ ଦେଇ। ଟ୍ରେନରେ ଚଢ଼ିଲୁ ଟିକେଟ ନେଇ। ମୋ ପୁଅ ନୂଆ ଜାଗା ଦେଖି ଚାହୁଁଛି ଖାଲି କଣେଇ କଣେଇ। ଟ୍ରେନ୍ ଫାଙ୍କା ଥିଲା, ସେଥିପାଇଁ ଝରକା ପାଖ ଦେଖି ପଶିଗଲୁ। ପୁଅ ବେଳେ ମୋ ପାଖେ ତ ବେଳେ ତା ବାପା ପାଖେ ରହି ଖାଲି ଏପଟେ ସେପଟେ ଚାହୁଁଛି। ଏଇ ଦେଖନ୍ତୁ ଆମ ଟ୍ରେନର ଦୃଶ୍ୟ। ଦେଖୁ ଦେଖୁ ଆମ ରହଣି ସ୍ଥାନ ପହଞ୍ଚିଗଲା। ଟ୍ରେନରୁ ଓହ୍ଲେଇକି ବାହାରକୁ ଆସି ଅଟୋରେ ବସିଗଲୁ। ଓହୋ, ଆମେ କୁଆଡ଼େ ଯାଉଛେ କହିବାକୁ ତ ଭୁଲି ଯାଇଛି। ଆମେ ଆସିଛେ ବାରିପଦା ହସ୍ପିଟାଲ। ପୁଅକୁ 5 ଦିନ ହେଲାଣି ଝାଡ଼ା ଭଲ ହେଉନାହିଁ। ଆମେ ତ ନିଜେ ଡାକ୍ତର, ନହେଲେ ମେଡିସିନ ଷ୍ଟୋରରୁ ମେଡିସିନ ଆଣିକି ଖାଇବା ଲୋକ। ହେଲେ ପୁଅର ଝାଡ଼ା ନ କମିବାରୁ ପେଡିଆଟ୍ରିକକୁ ଦେଖେଇବାକୁ ଆସିଛୁ। ଏଇଠି ବାବୁ ଆମର ଡକ୍ଟରଙ୍କ ପାଇଁ ଟିକେଟ ନେଇ ଆସିଲେ। ତାପରେ ଡକ୍ଟରଙ୍କୁ ଦେଖେଇ ମେଡିସିନ ନେଇ ବାହାରିଲୁ ଷ୍ଟେସନ ପାଇଁ। ଷ୍ଟେସନରେ ଏଠି ବାବୁ ଆମର ଅନଲାଇନ ଟିକେଟ କାଟୁଛନ୍ତି ଫୋନ ପେ କରି। ଏଇ ମେସିନକୁ କଣ କୁହାଯାଏ କିଏ ଜାଣିଛ ଟିକେ କମେଣ୍ଟରେ କହିବେ ତ। ଏଇ ଦେଖୁନାହାନ୍ତି ଟିକେଟ କେମିତି କୋଣା ବାଟୁ ସର୍ କରି ବାହାରି ପଡୁଛି। ଟ୍ରେନ୍ ଆସିବା ପାଇଁ ଲେଟ୍ ଥିଲା, ସେଥିପାଇଁ ଷ୍ଟେସନରେ ବସିଲୁ। ହେଲେ ପୁଅ କଣ ବସୁଛି ନା, ଖାଲି ତ ନାଚ ଆଉ। ଆରେ ଆରେ, ୟାକୁ ପୁରା ଝାଡ଼ା ହେଉଛି। ତାପରେ ଷ୍ଟେସନରେ ଦେଖିଲି ଏଲିଫେଣ୍ଟର ଛୋଟ ଫ୍ୟାମିଲି। ହର୍ନ ଶୁଣିକି ଭାବିଲି ଟ୍ରେନ୍ ଆସୁଛି, ହେଲେ ଇଏ କଣ ରେ ବାବା, ଟ୍ରେନର ମୁଣ୍ଡ ଆସିଲା, ଡବା କାଇଁ? ତାପରେ ଟ୍ରେନରେ ଆସିବା ବେଳେ ଦେଖୁଛି କିଛି ଲୋକ ଷ୍ଟେସନରେ ବୁରାରେ ପତ୍ର ତୋଳି ପ୍ୟାକ୍ କରି ନେଉଛନ୍ତି। ସତରେ ଲୋକମାନେ କେତେ କଷ୍ଟରେ ଚଳୁଛନ୍ତି, ହଁ ନା? ତାପରେ କ୍ୟୁଟ୍ କ୍ୟୁଟ୍ ପପି ଦେଖିଲୁ। ତାପରେ ଘରକୁ ଆସିଲୁ ଏରୋପ୍ଲେନରେ। ରହିଲି, ଜୟ ଜଗନ୍ନାଥ।